ରାଧେ ରାଧେ। ଆଜି ହେଉଛି ଆପଣମାନଙ୍କୁ ଗୋଟେ କଥା କହିବି। ମ୍ୟାରେଜ୍ ହଉ, କୌଣସି ପାର୍ଟି ଫଙ୍କସନ୍ ବଗେରା ହଉ, ତ ଆମର ଫୋକସ୍ ଯାଇଥାଏ କି କ'ଣ ନନଭେଜ୍ ହେବ। ଆଜ୍ଞା, ଏଇସବୁ ଏ ଆମର ଖୁସି ପାଇଁ, ଆମର ମ୍ୟାରେଜ୍ ପାର୍ଟି ଫାର୍ଟି ଇଏ ଆମର ଖୁସି। ତ ଆମର ଖୁସି ପାଇଁ ଆମେ କାହାର ଜୀବନ ନେଇକି ପାର୍ଟି କରିବା କି ମ୍ୟାରେଜ୍ କରେଇବା, ଇଏ କେତେ ଦୂର ଠିକ୍? ମ୍ୟାରେଜ୍ ଭଳି ଗୋଟେ ପବିତ୍ର ରିଶ୍ତା, ଯେଉଁଟା ମାନେ ଗୋଟେ ପୁଅ ଗୋଟେ ଝିଅ ଲାଇଫ୍ରେ ହେବାକୁ ଯାଇଥାଏ, ଆଉ ସେଇ ପବିତ୍ର ବନ୍ଧନଟା ଯେଉଁ ବାନ୍ଧିବାକୁ ଯାଏ, ଆଉ କେତେ ମାନେ ଜୀବମାନଙ୍କର ଜୀବନ ନେଇକି, ଅଭିଶାପ ସେଟା ପଡ଼ିକି ଆମେ ସେ ଜିନିଷଟାକୁ ମନଉଛନ୍ତି। ହଁ, ୟାଙ୍କର ବାହାଘରରେ ଯଦି ମଟନ୍ ହେଇନଥିବ, ଚିକେନ୍ ହେଇନଥିବ, ଆମେ ବାହାଘରକୁ ଯିବାନି। ଆରେ, ଯେଉଁ ବରଯାତ୍ରୀ ମାନେ ଆସିବାକୁ ମନା କରୁଛନ୍ତି ନା, ସିଧା ଡାଇରେକ୍ଟ ମନା କରିଦିଅନ୍ତୁ, ବାହା ହେବାକୁ ଆସିବା ଦରକାର ନାହିଁ। ଆପଣଙ୍କ ଖୁସି ପାଇଁ ମୁଁ ଏତେ ଜୀବମାନଙ୍କର ଜୀବନ ନେଇପାରିବିନି, ଏମିତି କରିବା କଥା। ତ ଆପଣମାନେ କୁହନ୍ତୁ କି ନିଜର ଖୁସି ପାଇଁ ଅନ୍ୟମାନଙ୍କର ଜୀବନ ନେବାଟା କେତେ ଦୂର ଠିକ୍? ଆଉ ମୋତେ ତ ଜମା ଏଇଟା ଠିକ୍ ଲାଗୁନି, କାହିଁକି ନା ସେମାନଙ୍କର ବି ଜିଇଁବାର ଇଚ୍ଛା ଅଛି। ସେମାନଙ୍କୁ ବି ଭଗବାନ ପୃଥିବୀକୁ ପଠେଇଛନ୍ତି, ଯେମିତି ଆମେ ଆସିଛନ୍ତି। କାହାର ବଞ୍ଚିବାର ଇଚ୍ଛା ନାହିଁ କୁହନ୍ତୁ ଆଜ୍ଞା? ତ ସେମାନଙ୍କର ବି ମାନେ ସେମାନେ କିଛି କହିପାରୁନାହାନ୍ତି ବୋଲି ଆମେ ଭାବୁଛନ୍ତି ଆମର ସେମାନେ ଗୋଟେ ଖାଇବାର ଜିନିଷ ହେଇଯାଇଛନ୍ତି, ଆମେ ତାଙ୍କୁ ଖାଇବା, ଭକ୍ଷଣ କରିବା, ସେଥିପାଇଁ ଆମେ ସେମାନଙ୍କୁ ଇଏ କରୁନାହାନ୍ତି। ତ ସମସ୍ତଙ୍କର ଯିବାର ଇଚ୍ଛା ଅଛି, ସେମାନଙ୍କୁ ବି ଯିବାକୁ ଦିଅନ୍ତୁ। ଆଉ ନିଜର ପାର୍ଟି ଫଙ୍କସନ୍ ଇଏ ମ୍ୟାରେଜ୍ ଫ୍ୟାରେଜ୍ରେ ଆପଣ ଭେଜ୍ କରନ୍ତୁ। ଭେଜ୍ରେ ବହୁତ ସାରା ଆଇଟମ୍ ଅଛି ଆଜ୍ଞା। ଭେଜ୍ରେ କେତେ ଭେରାଇଟି ଭେରାଇଟି ଆଇଟମ୍ ଅଛି, ସେସବୁରେ ଧ୍ୟାନ ଦିଅନ୍ତୁ। ଆଉ ପ୍ଲିଜ୍ ଦୟାକରି ଆପଣ କୌଣସି ନିରୀହ ପ୍ରାଣୀମାନଙ୍କର ଜୀବନ ନିଅନ୍ତୁନି। ସେଇଟା ମାନେ ଆମେ ଯଦି ଗୋଟେ ପ୍ରକୃତର ମଣିଷ ହେଇଥିବ ନା, ଆମେ ଫିଲ୍ କରିପାରିବା କି ତାକୁ କେତେ କଷ୍ଟ ହେଉଥିବ, ତାର ଜୀବନଟା ତା ପାଇଁ ସେ କେତେ ମାନେ ଭିତରେ। ଆମକୁ କେହି ଆମ ଚାକୁ ଦେଖେଇକି ଆମ ପାଖରେ କହିଦେବ, ଆମ ଭିତରେ କିଛି ଗୋଟେ ଡର ଲାଗିବନି, ଭୟ ଲାଗିବନି? ଆମକୁ କେମିତି ଫିଲ୍ ହେଉଥିବ? ଆଉ ତାକୁ ଭାବନ୍ତୁ ଯେ ତାକୁ କେମିତି ଫିଲ୍ ହେଉଥିବ। ଯଦି ଆମେ ପ୍ରକୃତରେ ମଣିଷ ହେଇଥିବା, ସେଇ ଜିନିଷଟା ଆମେ ବୁଝିପାରିବା। ଆଉ ଯେଉଁମାନେ ପ୍ରକୃତରେ ମଣିଷ ଆକ୍ଚୁଆଲି ନୁହନ୍ତି, ଉପରେ ଦେଖେଇ ହୁଅନ୍ତି ମାନେ ଭକ୍ତି ଇଏ ସିଏ ଦେଖେଇ ହୁଅନ୍ତି ଦୟାମାୟା, ଯଦି ପଶୁପକ୍ଷୀଙ୍କ ମାନଙ୍କ ପ୍ରତି ଯଦି ଦୟାମାୟା ନାହିଁ ନା, ତ ସେଇଠୁ ଜାଣିବ ସେ ଜଣେ ମଣିଷ ନୁହନ୍ତି। ଆଉ ମଣିଷ ମାନେ ଆମେ ଯଦି ମଣିଷ ହେଇକି, ଭଗବାନ ଆମକୁ ବି ଜନ୍ମ ଦେଇଛନ୍ତି, ସେମାନଙ୍କୁ ବି ଜନ୍ମ ଦେଇଛନ୍ତି, ତ ସେମାନଙ୍କ ପ୍ରତି ଦୟା ମନୋଭାବ ରଖନ୍ତୁ ଆଉ ସେମାନଙ୍କୁ ମୁକ୍ତି ଦିଅନ୍ତୁ। ରାଧେ ରାଧେ।